ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏଇ ଗାଉଁଲି କନକ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। ଆଜି ଆମେ ପରିବା ବିରିୟାନୀ ତିଆରିବା ଖାଇବା ଏବଂ ଆପଣମାନଙ୍କୁ ମଧ୍ୟ ଦେଖାଇବା। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଏଇଟା ହେଉଛି କୋବି, ଇଏ ଆଳୁ, ଏଇଟା ହେଉଛି ଖମ୍ବ ଆଳୁ, ଆଉ ବାଇଗଣ, ବିଲାତି, ଏଇଟାକୁ କରିକିରି ଚାଉଳ ସହିତ ବିରିୟାନୀ କରିବା। ଚାଉଳ, ଏଇଟା ଚାଉଳ ଦିଅ, ଏଇନା ଆମର ଚାଲିବ ରୋଷେଇ। ଆମର ଏଇନା ପରିବା ଏକା ଦେଇଦେଲେ ପରିବା କଷା କରୁଛନ୍ତି। ବାକରା ଖାଉଛ? ବାକରା ଖାଉଛି ଲୋ, ବରକୁଡ଼ି ସାରର ରଖିଛି ଖାଉଛି। ଏଇଟା ଆମ ଚାଉଳ, ଚାଉଳ ପକେଇବେ। ଚାଲନ୍ତୁ ଆମେ ଆଜି ବାଡ଼ିରେ ଲଗେଇଛେ, ଦେଖେଇବି। ଏଇଗା ଦେଖିପାରୁଛନ୍ତି, ଏଇଗା କୁନ୍ଦୁରି ନଟି ଲଗେଇ ଦେଇଛେ। କୁନ୍ଦୁରି ନଟି ଏଇନା ଚାଉଳ ପକଉଛନ୍ତି, ପରିବା ବିରିୟାନୀ ହବ। ପରିବା ବିରିୟାନୀ ହେଇଗଲା, ଭେଜିଟେବୁଲ ବିରିୟାନୀ ଏଇଟା ପ୍ରସ୍ତୁତି ହେଇଗଲାନି। ଏଇଟା ଆମେ ଖାଇବା, ଟିକେ ପାଣି ଟିକେ ରହିଛି, ଶୁଖିଯାଉ। କରିଦେ ବାପାକୁ। ହଁ
ଏଇଟା ଆମର ବିରିୟାନୀ ଲେଠ ପ୍ରସ୍ତୁତ ହେଲା, ଏଇନା ଆମେ ଖାଇବୁ। ଏଇଟା ଆମର ପରିବା ବିରିୟାନୀ ପ୍ରସ୍ତୁତ କଲେ, ଏବେ ଆମେ ଖାଇବୁ। ଏଇଠି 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 ଖାଆନ୍ତି, ଇଆଡ଼େ ଖାଆନ୍ତି, ସିଆଡ଼େ ଅନାନ୍ତି ନାହିଁ। ସିଏ ତ ଖାଇସାରିଲାଣି ଦର୍ଶକ ବନ୍ଧୁ, ଏ ଥିଲା ଆମର ଛୋଟ ଭିଡ଼ିଓ। ଆଜି ପରିବା ଯେଉଁ ବିରିୟାନୀ ହେଇଥିଲା ବହୁତ ଟେଷ୍ଟି ହେଇଥିଲା, ଆଉ ପରିବାରେ ଆମର ପଡ଼ିଥିଲା ଖମ୍ବ ଆଳୁ, କୋବି, ଖମ୍ବ ଆଳୁ, ଆଳୁ, ବିଲାତି, ବାଇଗଣ, ଏସବୁ ମିଶେଇକି ଚାଉଳ ସହିତ ମିଶେଇକି ବିରିୟାନୀ କରାହେଇଥିଲା, ଆଉ ବଢ଼ିଆ ଲାଗିଲା। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛେ, ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।